ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି। କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ, ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡର ହବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା, ଏମାନେ କେଡେ ହାରାମଜାଦା ଦେଖ। ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗୁଡ଼ୁ ବଗୁଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଣ୍ଡାକୁ ସପୋର୍ଟ କର। ମୁଁ ଠିକ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି। ସେ ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦଉଛନ୍ତି। ଶଳା, ତମର ଏତେ ସାହସ? ହୁଁ ଏମିତି ତମେ ଗିହାଳିଆ ଗୁଡ଼ାକ ମତେ ମର୍ଡର କରିଦବ, ଧମକ ଦଉଛ ଆସି ମୋ ଦୁଆରେ। ତମର କେତେ ପାଣି ଅଛି ମୁଁ ବି ଦେଖିବି, ଆସ। ମୁଁ ଏଇଲେ ତମ ସମସ୍ତଙ୍କ ନାଁରେ, ଯୋଉ ଯୋଉମାନେ ସୋସିଆଲ ମିଡ଼ିଆରେ ରାଣୀପଣ୍ଡାକୁ ଗାଳି ଦେଇଛ, ସେ ଗୁରୁ ପୃଷ୍ଟି ଯେତେ ଯେତେ ଗାଳି ଦେଇଛ, ସମସ୍ତଙ୍କୁ କେମିତି ଚିତା କାଟିବି ଦେଖ। ରୁହ ରୁହ, ମତେ ମର୍ଡର କରିବ ଧମକ ଦଉଛ, ମୋ ଘର ପାଖକୁ ପଳେଇ ଯାଉଛ ଧମକ ଦେବାକୁ। ମୋର ଏତେ ସାହସ, କ'ଣ ଉଖାଡ଼ିବ ମୋର? ଆସ ଉଖାଡ଼, ଦେଖିବା। ତୁ ମା ଘିଆ ଯୋଉ କହିଲୁନୁ, ରାଣୀ ପଣ୍ଡା ଯାତ୍ରାକୁ ନ ଆଇଲେ, ପଇସା ଇନକମ୍ ନ କଲେ କାହାକୁ ସାହାଯ୍ୟ କରିପାରିବନି। ତୁ ମା ଘିଆ ରାଣୀ ପଣ୍ଡାକୁ ଛୋଟିଆ ଜନ୍ତୁ ଭାବନା। ରାଣୀ ପଣ୍ଡାର ଗାଣ୍ଡିରେ କେତେ ଛୋଡ଼ ଅଛି ତୁ ଜାଣିନୁ। ବିନା ଯାତ୍ରାକୁ ନ ଯାଇକି ବି ରାଣୀ ପଣ୍ଡା ତମ ଯାତ୍ରାର ହୋଲ ଟେକ୍ନିସିଆନ ମାନଙ୍କୁ ଚଳେଇବାର କାପାବିଲିଟି ଅଛି, କ୍ୱାଲିଟି ଅଛି, ଔକାତ ଅଛି। ତୁ ଜାଣିନୁ ମୋ ବିଷୟରେ। ହୁସିଆର ହେଇକି କଥାବାର୍ତ୍ତା କରିବୁ, ହୁସିଆର ହେଇ କଥା କହିବୁ। ତତେ ଯୋଉମାନେ ଟ୍ରେନିଂ ଦେଇଛନ୍ତି, ମୁଁ ଟ୍ରେନିଂର ମାଷ୍ଟରାଣୀ, ମନେ ରଖ। କଥାରେ ଅଛି, ସତ କହିଲେ ସଡୁ ଗାଣ୍ଡି ଫାଟେ। ମୁଁ ପିଓର ସତଟା କହିଦଉଛି ନା, ସେଥିପାଇଁ କିଛି ଜଣଙ୍କ ଗାଣ୍ଡି ଭିତରେ ପଶି ଯାଉଛି, ବାଣ୍ଡ ମଝି ଚିରରେ ପଶି ଯାଉଛି। ତୁ ମା ଘିଆ ଗୁରୁ ରାଣୀ ପଣ୍ଡାକୁ କହିବୁ ଯାତ୍ରାରେ ନ ଆସିଲେ ମୁଁ ପଇସା ରୋଜଗାର କରିପାରିବିନି? ମା ଘିଆ, ଶୁଣୁ, ମୋ ତାର ଛିଡ଼େଇ କଥାବାର୍ତ୍ତା କରିବୁନୁ। ତୋ ହିଷ୍ଟ୍ରି ଜୋଗ୍ରାଫିରେ ବି ନଥିବ ତୋ ପ୍ରଶ୍ନର ଉତ୍ତର, ଏମିତି ତତେ ଦେବି। ଥିର ହେଇକି ରହିବୁ, ଚୁପଚାପ ର, ଚୁପଚାପ। ତୁ ମା ଘିଆ ଯାତ୍ରା ଛାଡ଼ିଲେ ବାଦାମ ବିକିବୁ ବେ। ମା ଘିଆ ରାଣୀ ପଣ୍ଡା ନୁହଁ। ରାଣୀ ପଣ୍ଡା ଯାତ୍ରା ପଇସା ନେଇକରି ତା ବୋଉ ବିଆରେ ମାରୁନି। ମାଧୁଚୋତ।